କରୋନାର ଦ୍ୱିତୀୟ ଲହର ଝଡ଼ ଭଳି ମାଡ଼ି ଆସିଛି। ଲକଡାଉନ୍ ଏହାର ସମାଧାନ ନୁହେଁ, ଏହା ଶେଷ ବିକଳ୍ପ ହେଉ। ଭାରତକୁ ଲକଡାଉନ୍ରୁ ରକ୍ଷା କରିବାକୁ ପଡ଼ିବ। ତେଣୁ ଲକଡାଉନ୍ ଏଡ଼ାଇବା ଲାଗି ରାଜ୍ୟ ସରକାରମାନେ ପଦକ୍ଷେପ ନିଅନ୍ତୁ। ନାଗରିକମାନେ ଶୃଙ୍ଖଳିତ ହୋଇ କୋଭିଡ୍ ଗାଇଡଲାଇନ୍ସ ମାନିଲେ ଆମେ ଏହି ମହାବିପଦର ସଫଳ ମୁକାବିଲା କରିପାରିବା। ଦେଶର କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ରାତିରେ ଦେଶବାସୀଙ୍କୁ ଉଦ୍ବୋଧନ ସହ ଏହା ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଲକଡାଉନକୁ ଏଡ଼ାଇବା ଲାଗି ଆମକୁ ସବୁ ପ୍ରକାର ଉଦ୍ୟମ କରିବାକୁ ପଡ଼ିବ। ଆମର ଲକ୍ଷ୍ୟ ହେଉଛି ଲୋକମାନଙ୍କ ଜୀବନ ରକ୍ଷା କରିବା। ତେବେ ଅର୍ଥନୀତି ଏବଂ ଜୀବିକା ଉପରେ ଏହାର ପ୍ରଭାବ ନ ପଡ଼ିଲେ ଭଲ। ଦ୍ରୁତ ସଂକ୍ରମଣକୁ ମୁକାବିଲା ପାଇଁ ଅନେକ ରାଜ୍ୟ ଲକଡାଉନ୍, ନାଇଟ୍ କର୍ଫ୍ୟୁ ଏବଂ କେତେ କଠୋର କଟକଣା ଜାରି କରିଥିବା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ସଚେତନ ହୋଇ କୋଭିଡ୍ ନିୟମ ପାଳନ କଲେ ଲକଡାଉନ୍ ଆବଶ୍ୟକତା ପଡ଼ିବ ନାହିଁ। ଯୁବଗୋଷ୍ଠୀ ସେମାନଙ୍କ ଅଞ୍ଚଳରେ ଛୋଟ ଛୋଟ କମିଟି ଗଠନ କରି ପ୍ରଶାସନକୁ ସହଯୋଗ କଲେ କଣ୍ଟେନମେଣ୍ଟ ଜୋନ୍ କିମ୍ବା ଲକଡାଉନ୍ ଦରକାର ପଡ଼ିବ ନାହିଁ। ସ୍ଥିତି ନିୟନ୍ତ୍ରଣ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ରାଜ୍ୟମାନଙ୍କୁ ଗୁରୁତ୍ୱ ଦେବାକୁ ହେବ। ବିଭିନ୍ନ ସହରରେ ସଂକ୍ରମଣକୁ ଦୃଷ୍ଟିରେ ରଖି ହସ୍ପିଟାଲ ଶଯ୍ୟା ସଂଖ୍ୟା ବଢ଼ାଯାଉଛି ଏବଂ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ କରାଯାଉଛି ବୋଲି ମୋଦି କହିଛନ୍ତି। ଅକ୍ସିଜେନ୍ ସଂକଟ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଣ ନେଇ ଯୁଦ୍ଧ ସ୍ତରରେ ପ୍ରୟାସ କରାଯାଉଛି। ରାଜ୍ୟମାନଙ୍କୁ ଅକ୍ସିଜେନ୍ ଯୋଗାଣ ପାଇଁ କେତେକ ବିଶେଷ ପଦକ୍ଷେପ ଗ୍ରହଣ ହୋଇଛି। ଦେଶର ଫାର୍ମା ସେକ୍ଟର ମଜବୁତ ରହିଛି ଏବଂ ଆମେ ଔଷଧ କମ୍ପାନୀଗୁଡ଼ିକ ଠାରୁ ଯଥାସମ୍ଭବ ସହାୟତା ନେଉଛୁ। ବିଶ୍ୱରେ କେବଳ ଭାରତରେ ହିଁ ସବୁଠାରୁ ଶସ୍ତାରେ କୋଭିଡ୍ ଟିକା ଉପଲବ୍ଧ ହେଉଛି। ଭାରତରେ ହିଁ 2ଟି ସଂସ୍ଥାର ଟିକା ସହିତ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ପ୍ରକ୍ରିୟା ଜାରି ରହିଛି। ଏହି ପ୍ରକ୍ରିୟାରେ 12 କୋଟି ଡୋଜ୍ ପ୍ରଦାନ କରାଯାଇ ସାରିଲାଣି। ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।